ମାନେ ପ୍ରିପେୟାର କରୁଛୁ ତ ଆପଣଙ୍କୁ ବୁଝିବା ମଧ୍ୟ ସହଜ ହେଇଯିବ ଆଉ ଯେଉଁମାନେ ବି ଆମର ଗଭର୍ଣ୍ଣମେଣ୍ଟ ଏକ୍ଜାମ ଯେମିତି ଓ ଏସ୍ ଏସ୍ ସି ହେଉ ଓ ପି ଏସ୍ ସି ହେଉ ନହେଲେ ସବ୍ଇନ୍ସପେକ୍ଟର ହେଉ ନହେଲେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେଉ ଦେଖ ଫାଷ୍ଟ କ୍ୱଶ୍ଚନ କ'ଣ ଦେଇଛି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତାଧିକ ପଦକୁ ଏକ ପଦରେ ପରିଣତ କରିବାର ବିଧିକୁ କ'ଣ କୁହାଯାଏ ତ ଦେଖ ଆମେ କ'ଣ ପଢ଼ିଥିଲେ ଯଦି ଗୋଟେ ପଦ ପୁରା ଲମ୍ବା ଚଉଡ଼ା ହେଇକି ବଡ଼ଡ଼ି ଅଛେ ବଡ଼ ପଦଡ଼ି ଅଛି ତାକୁ ଆମେ ସର୍ଟ କରିକି କହିବା ତ ତାକୁ ଆମେ ସବୁବେଳେ କ'ଣ ବୋଲି କହିବା ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର ସମାସ ବୋଲି କହିବା ଠିକ୍ ଅଛି ତ ସମାସ ହେଇଯିବ ଏହାର କରେକ୍ଟ ଆନ୍ସର ଯାହାଦ୍ୱାରା ଆମର ପଦ ଗୁଡ଼ିକ ସ୍ମୃତିମଧୁର ବି ହେଇପାରିବ ଶୁଣିବା ବି ଭଲ ଲାଗିଲା ସ୍ମୃତିମଧୁର ହେଲା କମ୍ ବି ଲାଗିଲା ବିରକ୍ତ ବି ଲାଗିଲାନି ତ ସବୁଆଡ଼ୁ ସହଜ ହୋଇପାରିବ ଦୁଇ ନମ୍ବର ଦେଖନ୍ତୁ ସମାଜରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ ଦେଖ ସବୁ ଯାହା ମିଶିଗଲା ମିଶିରେ ଗୋଟେ ପଦଡ଼ି ସୃଷ୍ଟି ହେଲା ସେ ପଦ ଆମେ କ'ଣ କହିବା ନା ସମସ୍ତ ପଦ ବୋଲି କହିବା ଅପସନ୍ ନମ୍ବର ଡି ହେଇଛି ଆମର କରେକ୍ଟ ଆନ୍ସର ଠିକ୍ ଅଛି ତାପରେ ଦେଖନ୍ତୁ ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ସେହି ପଦ ଗୁଡ଼ିକୁ କି ପଦ କୁହାଯାଏ ଯେଉଁଗୁଡ଼ାରେ ଆମର ସମସ୍ତ ପଦ ତିଆରି ହେଉଛି ତାକୁ ଆମେ ସବୁବେଳେ କ'ଣ କହିବା ସମସ୍ୟ ମାନପଦ କହିବା ଆମର ତିନି ପ୍ରକାର ଗୋଟେ ସମସ୍ୟ ମାନ ପଦ ଆଉ ଗୋଟେ କ'ଣ ଅଛି ଆମର ସମସ୍ତ ପଦ ଆଉ ଗୋଟେ ଅଛି ଆମର କ'ଣ ବିଗ୍ରହ ବାକ୍ୟ ବା ସମସ ବାକ୍ୟ ସେଇଟା ଆମର ବାକ୍ୟରେ ଯୋଡ଼ିଲେ ହେଇଯାଉଛି ସମସ ବାକ୍ୟ ଠିକ୍ ଅଛି ତ ସମସ୍ୟା ମାନପଦକୁ ନେଇକି ସମସ୍ତ ପଦ ହେଉଛି ସେଇଥିରୁ ପୁଣି ଆଉଥରେ ଆମର କ'ଣ ବିଗ୍ରହ ବାକ୍ୟ ବା ସମାସ ବାକ୍ୟ ଗଢ଼ା ହେଉଛି ଚାରି ନମ୍ବର ଦେଖନ୍ତୁ ସମାଜ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ଦେଖ ସେହି ସମସ୍ତ ପଦଟା ଏକା ବାକ୍ୟକୁ ପଳେଇ ଆସିଲା ପରେ ସେ କ'ଣ ହେଇଯାଉଛି ଆମର ନା ବିଗ୍ରହ ବାକ୍ୟ ହେଇଯାଉଛି ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର ଠିକ୍ ଅଛି ତାପରେ ଦେଖନ୍ତୁ ପାଞ୍ଚ ନମ୍ବରଟା ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାଜକୁ ମୁଖ୍ୟତଃ ଆମର କେତେ ଭାଗରେ ବିଭକ୍ତ କରାହେଇଛି ତ ଦେଖ ଆମର ଟୋଟାଲ ସମାସ କେତେ ଭାଗରେ ହେଇଥିଲା ଆମେ କାଲି ଡିସକସନ୍ କରିଥିଲେ ଆମର ଟୋଟାଲ୍ ଛଅ ଭାଗରେ ସମାଜକୁ କ'ଣ କରାହେଇଛି ବିଭକ୍ତ କରାହୋଇଛି କ'ଣ କ'ଣ ହେଇଯିବ ଯେମିତି ତତ୍ପୁରୁଷ ସମାସ କର୍ମଧାର ସମାସ ଦ୍ୱନ୍ଦ୍ୱ ସମାସ ଦିଗୁ ସମାସ ବହୁବ୍ରୀହି ସମାସ ଅବ ସମାସ ଆଉ ପୁରା ଇଜି ଅଛି ଏ ସମାସ ଗୁଡ଼ାକ ଠିକ୍ ଅଛି ତତ୍ପୁରୁଷର ବିଭିନ୍ନ ପ୍ରକାର ଥିଲା ଦ୍ୱିତୀୟ ତୃତୀୟ ସପ୍ତମୀ ପର୍ଯ୍ୟନ୍ତ ଥିଲା କର୍ମଧାର ବିଭିନ୍ନ ପ୍ରକାର ଥିଲା ତା'ପରେ ଦ୍ୱନ୍ଦ୍ୱ ଦ୍ୱିଗୁ ବହୁବ୍ରୀ ଆଉ ଅବୈଭ ଭାବ ଏ କ୍ଲାସ୍କୁ ବାରମ୍ବାର ଯଦି ଆପଣ ସମାସ ପ୍ରାୟ ପିଲାଙ୍କର ଅଳଙ୍କାର ଛନ୍ଦ ଆଉ ସମାସ ପ୍ରାୟ ଡାଉଟ ହେଉଛି ତ ଗୁଡ଼ାକ ବାରମ୍ବାର କଲେ ଏଗୁଡ଼ାକ କମ୍ପ୍ଲିଟ୍ ହେଇଯିବ ଠିକ୍ ଅଛି ତା'ପରେ ଛଅ ନମ୍ବରଟା ଦେଖନ୍ତୁ ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଠି ପୂର୍ବପଦ ପ୍ରାଧାନ୍ୟ ସମାସ ଅଟେ କେଉଁ ପଦରେ ଆମର ପୂର୍ବପଦର ପ୍ରାଧାନ୍ୟ ଥାଉଛି ସେ ସମାସୁ ଆମେ କ'ଣ ବୋଲି କହିବା ତ ଛଅ ନିମ୍ ଛଅ ନମ୍ବର ଆମର କରେକ୍ଟ ଆନ୍ସର କ'ଣ ହେଇଛି ଅବୈଭବ ସମାସ ଅବୈଭାବ ସମାଜରେ କ'ଣ ନା ପୂର୍ବରେ ଆମର ଅବୟର ପ୍ରାଧାନ୍ୟ ଥାଉଛି ଯେମିତି ଆମେ କାଲି ଅବୈଭାବ ସମାସ ପଢ଼ିଲା ବେଳୁ ତାର ଉଦାହରଣରେ କେତେଟା ଥିଲା କ'ଣ ନା କ'ଣ ଦେଖ ପକ୍ଷର ବିପରୀତ ପ୍ରତିପକ୍ଷ କୂଳର ବି ବିପରୀତ ପ୍ରତିକୂଳ ତ ଏ ପ୍ରତି ପ୍ରତି ତା'ପରେ ଉପ ଏ ଏଗୁଡ଼ାକ ସବୁ ଆମର କ'ଣ ହେଇଗଲା ଅବୟ ଟାଇପ୍ର ପଦ ହେଇଗଲା ତ ଏଗୁଡ଼ାକରେ ଆମେ କ'ଣ କହିବା ନା ପୂର୍ବ ପଦର ପୁରା ପ୍ରାଧାନ୍ୟ ଅଛି ବୋଲି କହିବା ଠିକ୍ ଅଛି ତାପରେ ଦେଖନ୍ତୁ ସାତ ନମ୍ବର କୋଶ୍ଚିନ୍ ଦେଖନ୍ତୁ କେଉଁଟି ଉତ୍ତର ପଦ ପ୍ରାଧାନ୍ୟ ଉତ୍ତରପଦ ମାନେ ପରପଦଡ଼ା ହେଲା ଠିକ୍ ଅଛି ପୂର୍ବ ବୋଲି ପୂର୍ବ ହେଇଗଲା ଯେଉଁଟାରେ ଆମର ଅବୈଭାବରେ ପଳେଇଲା ଉତ୍ତର ପଦରେ ଆମର କାହାର ପ୍ରାଧାନ୍ୟ ଥାଉଛି ତ ଆମର ଅପସନ୍ ନମ୍ବର ଏ ହେଇଯିବ ତତ୍ପୁରୁଷ ସମାସରେ ଆମର ଉତ୍ତର ପଦର ପ୍ରାଧାନ୍ୟ ଅଛି ଠିକ୍ ଅଛି ଆପଣମାନେ ଥରୁଟିଏ ଯାଇକି ଆମର ଥିଓରୀ କ୍ଲାସ୍ କରିଦିଅନ୍ତୁ ଆପଣଙ୍କୁ ଏଗୁଡ଼ାକ ପୁରା ବୁଝିଯିବ ନହେଲେ ତ କିଛି ବି ମୁଣ୍ଡରେ ପଶିବନି ତାପରେ ଦେଖ ଆଠ ନମ୍ବର କେଉଁଠି ଉଭୟ ପଦ ପ୍ରାଧାନ୍ୟ ସମାସ ଯେଉଁଟାରେ ପୁରା ଦୁଇଟା ଯାକର ଉଭୟ ପଦର ପରପଦ ବି ପୂର୍ବପଦ ଦୁଇଟା ଯାକର ଆମର ରହୁଛି ତାକୁ କୁହା ହେବ ଆମର କ'ଣ ଦ୍ୱନ୍ଦ୍ୱ ସମାସ ଆଉ ଦ୍ୱନ୍ଦ୍ୱ ସମାସରେ ଆମେ କ'ଣ ଦ୍ୱନ୍ଦ୍ୱରେ ପଡ଼ୁଥିଲେ ନା ଅଧିକ ବିଶେଷ ପଦ ପଳେଇ ଆସୁଥିଲା ଏଡ଼େ ଦୁଇ ବା ତତାଧିକ ବିଶେଷ ପଦକୁ ନେଇକି ଆମର ଦ୍ୱନ୍ଦ୍ୱଟା ତିଆରି ହେଉଥିଲା ଠିକ୍ ଅଛି ତାପରେ ନଅ ନମ୍ବର ଦେଖନ୍ତୁ କାହାକୁ ଅନ୍ୟ ପଦ ପ୍ରଧାନ ସମାସ ଅନ୍ୟ ପଦ କାହାକୁ କହୁଥିଲେ ଆମେ ମାନେ ଆସୁଥିବ ତ ଗୋଟେ କିନ୍ତୁ ଅନ୍ୟ ବାହାରୁ ପଳାଉଥିଲା ତ ଅପସନ୍ ନମ୍ବର ଡି ହେଇଯିବ ବହୁ ବ୍ରିଜ୍ ସମାସ ଯେମିତି ମୁଁ କହୁଥିଲି କ'ଣ ଲମ୍ବ ଅଟେ ଉଦର ଯାହାର ଗଣେଶ ତ ଲମ୍ବ ଦର ବି ହେଇପାରିଥାନ୍ତା ତ ଆମେ କ'ଣ କଲେ ଗଣେଶ ବୋଲି କହିଲେ ପୁରା ଟୋଟାଲ୍ ଅଲଗା ଶୁଭିଲା ନା ନାହିଁ ଅନ୍ୟ ପଦର ପ୍ରାଧାନ୍ୟ ରହିଲା ସେଥିପାଇଁ ଏଇଟା ବହୁବ୍ରିଜ୍ ସମାସ ହେଇଗଲା ଦଶ ନମ୍ବରଟା ଦେଖନ୍ତୁ ପରଶୁର ସମ୍ବନ୍ଧ ଥିବା ଦୁଇ ବା ତୋଧିକ ପଦକୁ ଏକ ପଦରେ କରିବାର ନିୟମକୁ କ'ଣ କୁହାଯାଏ ତ ଏଇଟା ଆମେ ଆଗରୁ ହିଁ ପଢ଼ିସାରିଛେ ଏହାକୁ ସମାଜ ବୋଲି କହୁଛି ଅପସନ୍ ନମ୍ବର ବି ହେଇଛି ଆମର କରେକ୍ଟ ଆନ୍ସର ଏଗାର ନମ୍ବର ଦେଖନ୍ତୁ ସମାଜ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ ସମାସ ହେଲେ ଆମ ବାକ୍ୟର କ'ଣ ପରିବର୍ତ୍ତନ ହେଉଛି ବାକ୍ୟ ସଂକ୍ଷିପ୍ତ ବି ହେଉଛି ବାକ୍ୟ ସ୍ମୃତି ମଧୁର ବି ହେଉଛି ଠିକ୍ ଅଛି ବାକ୍ୟ କେବେ ଦୀର୍ଘ ହେବନି ତ୍ରୁଟି ଶୂନ୍ୟ ଏମିତି ତ କିଛି ନାହିଁ ହିଁ ହେଲା ବାକ୍ୟ ସଂକ୍ଷିପ୍ତ ତ ହେବ ସଂକ୍ଷିପ୍ତ ସହିତ ସ୍ମୃତିମଧୁର ବି ହେବ ଅପସନ୍ ନମ୍ବର ଡି ଇଜ୍ ଅ କରେକ୍ଟ ଆନ୍ସର୍ ବାର ନମ୍ବର ସମାଜରେ ପଦ ଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କହନ୍ତି ତ ଦେଖ ଏଇଟା ଆମେ ଏବେ ଏବେ ହିଁ କ'ଣ ଡିସକସନ୍ କରିଛନ୍ତି ଏଇଟା ସମସ୍ତ ପଦ ହୋଇଯିବ ଠିକ୍ ଅଛି ଆଉ ସମସ୍ୟମାନ ପଦମାନଙ୍କୁ ନେଇକି ଆମର ସମସ୍ତ ପଦ ତିଆରି ହେଉଛି ହେଲା ତାପରେ ଦେଖ ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାହାକୁ କ'ଣ କହନ୍ତି ଯାହାର ସମସ୍ତ ପଦ ତିଆରି ହେଉଛନ୍ତି ତାଙ୍କୁ ସମସ୍ୟାମାନ ପଦ କହିବା ଅପସନ୍ ନମ୍ବର ଡି ଏଗୁଡ଼ାକ ରିପିଟ୍ ହେଇଯାଇଛି ତ ଦେଖ ଚାଲନ୍ତୁ ସମାଜ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗୁଡ଼ା ହେଉଛି ତାକୁ ଆମେ ବିଗ୍ରହ ବାକ୍ୟ ବୋଲି କହୁଛେ ଠିକ୍ ଅଛି ଏଇଟା ବି ଆମର ହେଇସାରିଛି ତାପରେ ଦେଖ ଚଉଦ ନମ୍ବର ଏ ପନ୍ଦର ନମ୍ବର ଦେଖ ରାମ ଓ ଶ୍ୟାମ ରାମ ଶ୍ୟାମ ଏଥିରେ ରାମ ଶ୍ୟାମ କି ପଦ ବୋଲି ପଚାରିଛି ପୂର୍ବପଦ ପରପଦ ଉଭୟ ପଦ ନା ସମସ୍ତ ପଦ ତ ଦେଖ ଏଇଟା ଯଦି ମୁଁ କହି ଏଇଠି ଆମର କ'ଣ ଦ୍ୱନ୍ଦ୍ୱ ସମସ ପଳାଇ ଆସିଲା ଏଇଠି ଦୁଇଟା ଯାହାର ଭ୍ୟାଲ୍ୟୁ ରହିଲା କ'ଣ ରାମର ବି ଭ୍ୟାଲ୍ୟୁ ରହିଲା ଶ୍ୟାମର ବି ଭ୍ୟାଲ୍ୟୁ ରହିଲା ତ ପନ୍ଦର ନମ୍ବର କ'ଣ ହେଇଯିବ ସମସ୍ତ ପଦ ହେଇଯିବ ହେଲା ତ ସମସ୍ତ ପଦର ଭ୍ୟାଲ୍ୟୁ ଅଛି ଆଉ ଏଇଟାକୁ ଯଦି ଆମେ ଦେଖିବା ହେଲେ କହିଲେ ଏଇଟା ଆମର ଦ୍ୱନ୍ଦ୍ୱ ସମସ୍ତେ ପଳାଉଛି ଠିକ୍ ଅଛି ତାପରେ ଷୋହଳ ନମ୍ବର ଦେଖନ୍ତୁ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ ବିଶେଷ କିମ୍ବା ବିଶେଷଣର ତ ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଆମର କେଉଁ ସମାସଟା ବିଭକ୍ତ କରାହୋଇଛି ତତ୍ପୁରୁଷ ସମସକୁ ଅପସନ୍ ନମ୍ବର ବି ହେଇଛି ଏହାର କରେକ୍ଟ ଆନ୍ସର ଆପଣ ଥିଓରୀ କ୍ଲାସ୍ରୁ ଦେଖି ଦିଅନ୍ତି ତତ୍ପୁରୁଷର ପ୍ରତ୍ୟେକ ଯେଉଁ ପାର୍ଟ ଦ୍ୱିତୀୟ ତୃତୀୟ ଚତୁର୍ଥୀ ପଞ୍ଚମ ସବୁ ଯାହାର ଆମେ ବିଭକ୍ତି ଚିହ୍ନ ସହିତ ଡିସକସନ୍ କରାଇଛୁ ସତର ନମ୍ବର ଦେଖନ୍ତୁ ରାଜପୁତ୍ର ଏହାର ବ୍ୟାସବାକ୍ୟ କ'ଣ ହେବ ରାଜପୁତ୍ର ମାନେ କ'ଣ ରାଜା ଓ ପୁତ୍ର ତ ହେବନି ରାଜାଙ୍କ ପୁତ୍ର ହିଁ ହେବ ଠିକ୍ ଅଛି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର ଅଠର ନମ୍ବର ଦେଖନ୍ତୁ ହଂସ ଡିମ୍ବ ଏହାର ବ୍ୟାସବାକ୍ୟ କ'ଣ ବୋଲି ପଚାରୁଛି ହଂସ ଡିମ୍ବ ହଂସର ଡିମ୍ବ ହଂସ ତ କେବେ ଡିମ୍ବ ଦେବନି ହଂସୀର ଡିମ୍ବ ଆମର କରେକ୍ଟ ହେଇଯିବ ଠିକ୍ ଅଛି ହଂସ ଦେଇଥିବା ଡିମ୍ବନ ହଂସୀର ଡିମ୍ବ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର ଠିକ୍ ଅଛି ତା'ପରେ ଉଣେଇଶ ନମ୍ବର ଦେଖନ୍ତୁ ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର ହୁଏ ତାହାକୁ କ'ଣ କୁହାଯାଏ ଧାତୁ ଆମର କେଉଁଥିରେ ୟୁଜ୍ ହେଉଛେ କ୍ରିୟାରେ ତ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁଟା ଆମର ୟୁଜ୍ ହେଉଛି ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ ଉପପଦ ବୋଲି କହୁଛେ କାହିଁକିନା ଧାତୁର ଉପରୁ ଆମେ ରଖାହେଉଛି ଉପପଦ ଠିକ୍ ଅଛି ପରେ ଆସିଲେ ପରପଦ କେଉଁଠି ଦେଖ ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର କେଉଁ ସମାଜ ହୁଏ ବୋଲି ପଚାରୁଛି उपपद सहित धातु निस्वन समाज को पद हे अब उपपद तत्पुरुष ठीक अझ तत्पुरुष र भी एउटा उपपद तत्पुरुष उपमेय तत्पुरुष उपमान तत्पुरुष अझ कालेसकसन गरिसकु देखिदिनु क्लास एकैसि नम्बर देखु ବିଶେଷଣ ଓ ବିଶେଷ ପଦକୁ ନେଇ କେଉଁ ସମାସ ହୁଏ ବୋଲି ପଚାରୁଛି ଦେଖ ବିଶେଷଣ ଆଉ ବିଶେଷ ଯଦି ପଳାଇ ଆସିଲା ଆମର ତ ଆମର କ'ଣ ହେଇଯିବ ଏଇଟା କର୍ମଧାର ସମାସ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର କର୍ମଧାରାୟ ସମାସରେ ଆମର ବିଶେଷ ବିଶେଷଣ ୟୁଜ୍ ହେଇଛି ଆଉ ଯଦି ଖାଲି ବିଶେଷ ହେଇଗଲା ସେଇଟା ଆମର ଦ୍ୱନ୍ଦ୍ୱ ସମାସରେ ପଳାଇ ଆସିବ ଠିକ୍ ଅଛି ତାପରେ ବାଇଶ ନମ୍ବର ଦେଖନ୍ତୁ କର୍ମଧାର ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ କର୍ମଧାର ସମାସରେ ଆମର କେଉଁ ପଦର ପ୍ରାଧାନ୍ୟ ରହୁଛି ବୋଲି ପଚାରୁଛି ତ କର୍ମଧାରରେ ଆମର ପରପଦର ପ୍ରାଧାନ୍ୟ ରହୁଛି ଠିକ୍ ଅଛି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର ତେଇଶ ନମ୍ବର ଦେଖନ୍ତୁ ଉପମେୟର ପୂର୍ବପଦ ଉପମାନର ପରପଦ ହେଲେ ତାହାକୁ କ'ଣ କୁହନ୍ତି ଯେଉଁଠି ଉପମେୟ ଉପମାନ ଦୁଇଟା ଯାକ ପଳାଇ ଆସିଲା ସେଇଟା ଆମର ଉପମିତ ହେଇଯିବ ତ ଉପମିତ କର୍ମଧାର ସମାସ ହେଇଯିବ ଆମର କରେକ୍ଟ ଆନ୍ସର ଚବିଶ ନମ୍ବର ଦେଖନ୍ତୁ ଯେଉଁ କର୍ମଧାର ସମାସରେ ସମସ୍ତ ପଦ ଥିବେ ମଧ୍ୟପଦଟି ଲୋପ ପାଏ ତାହାକୁ ମଧ୍ୟପଦୀ ଲୋପ ସମାସ କୁହାଯିବ ଠିକ୍ ଅଛି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର ମଧ୍ୟପଦୀ ଲୋପ ସମାସ ପଚିଶ ନମ୍ବରଟା ଦେଖନ୍ତୁ କଦାକାର ଏହା ବ୍ୟାସବାକ୍ୟଟି କ'ଣ ଅଟେ କଦା ଅଟେ ଆକାର କଦା ବୋଲି କିଛି ହିଁ ନାହିଁ କତ୍ ଅଟେ ଆକାର ନୁହଁ କୁସ୍ତିତ ଅଟେ ଆକାର ଯାହାର କଦାକାର କୁସ୍ତିତମାନେ କ'ଣ ଯାହାକୁ ଆମେ ବର୍ଜନ କରୁଛେ ଯାହାକୁ ଘୃଣା କରୁଛୁ ଯାହାର ଆକାରକୁ ତାକୁ କଦାକାର କହୁଛି ତ ଛବି କ'ଣ ହେଇଯିବ ଆମର ଅପସନ୍ ନମ୍ବର ସି ହେଇଯିବ କତ୍ ଅଟେ ଆକାର ନାହିଁ କୁଶିତ ଅଟେ ଆକାର ହେଇଯିବ ଆପଣ ପଚିଶ ନମ୍ବର ଆପଣ କ'ଣ ଯେ କମେଣ୍ଟ କରନ୍ତୁ ୟାର ଆନ୍ସର କ'ଣ ହେବ କ ତଟେ ଆକାର ବି ହେଇପାରେ କୁଷିତ ଅଟେ ଆକାର ବି ହେଇପାରେ ତ ଆପଣ ଦେଖିଦିଅନ୍ତୁ କ'ଣ ହେବ ଆନ୍ସର ତାପରେ କାଠ ପୋଲ ଦେଇଛି ଦେଖ ଛବିଶ ନମ୍ବର କାଠ ପୋଲ ବ୍ୟାସବାକ୍ୟଟି କ'ଣ ହେବ ବୋଲି ପଚାରୁଛି କାଠ ଓ ପୋଲ ନୁହଁ କାଠ ତିଆରି ପୋଲ କାଠର ପୋଲ କାଠ ଆଣିବାକୁ ତିଆର ପୋଲ ନୁହଁ ଏଇଟା କ'ଣ ହେଇଯିବ ଆମର ଛବିଶ ନମ୍ବର କାଠର ପୋଲ ବା କାଠ ତିଆରି ପୋଲ ବି ଏଡ଼େ କରେକ୍ଟ ହେବ ଠିକ୍ ଅଛି କାଠ ତିଆରି ପୋଲ ବି ହୋଇପାରେ କାଠର ପୋଲ ବି ହୋଇପାରେ ଦୁଇଟା ଯାକ ଠିକ୍ ଅଛି ଆମର ହେଲା ତାପରେ ଦେଖନ୍ତୁ ସତେଇଶ ନମ୍ବର ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ ପଦର ମିଳନରେ ବିଶେଷ ପଦ ଯେଉଁଟା ଅଧିକ ହେଇଗଲା ସେଇଟା ଆମେ ଦ୍ୱନ୍ଦ୍ୱରେ ପଡ଼ିବା ଉଚ୍ଚ ନା ନାହିଁ ତ ଦ୍ୱନ୍ଦ୍ୱ ସମାସ ହେଇଯିବ ଅଠେଇଶ ନମ୍ବର ଦେଖନ୍ତୁ ସଂଖ୍ୟାବାଚକ ଯଦି ପଳେଇ ଆସିଲା ସଂଖ୍ୟାବାଚକ ତ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ ଯଦି ସମାସ ହେଉଛି ସଂଖ୍ୟା ୱାର୍ଡ଼ ପଳେଇ ଆସିଲା ହେଲେ ଏଇଟା ଆମର ଦିଗୁ ସମାସ ହେଇଯିବ ଦିଗୁକୁ ଆପଣ ଏମିତି ମନେ ରଖିଦିଅନ୍ତୁ ଦିଗୁଣ ଗୁଣ ଦୁଇ ଗୁଣ ଦୁଇ ହେଲେ କ'ଣ ସଂଖ୍ୟା ହେଇଗଲା ତ ସଂଖ୍ୟାକୁ ସଂଖ୍ୟା ସଂଖ୍ୟାବାଚକ ହେଇଗଲା ହେଲା ଅଣତିରିଶ ନମ୍ବର ଦେଖନ୍ତୁ ଯେଉଁ ସମାଜରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାର ଅର୍ଥକୁ ନ ବୁଝାଇ ଅନ୍ୟ ବୁଝଉଛି ଅନ୍ୟ ବୁଝାଉଛି ମାନେ ବହୁ ବ୍ରି ବାହାରେ ବୁଝାଉଛି ସିଏ ବହୁ ବ୍ରିହ ବହୁ ବ୍ରିକୁ ବାହାରେ ହେଲି ମନେ ରଖିଦିଅନ୍ତୁ ଠିକ୍ ଅଛି ତିରିଶ ନମ୍ବର ଦେଖ ଅବୟପଦ ପୂର୍ବପଦ ରୂପେ ରହି ଅନ୍ୟପଦ ସହ ସମାନ ହେଲେ ଅବୟ ପଦର ପ୍ରାଧାନ୍ୟ ହେଲେ ତାକୁ କ'ଣ କେଉଁ ସମାସ ବୋଲି କହିବା ଯଦି ଅବୟ ପଦର ପ୍ରାଧାନ୍ୟ ରହୁଛି ତ ଆମେ ତାକୁ କ'ଣ ବୋଲି କହିବା ଅବୈଭବ ସମାସ ଠିକ୍ ଅଛି ଅବୟା ଭାବ ଦିଦିଛି ଅବୈଭବ ହେବ ଅବୈଭବ ସମାସ ହେଇଯିବ ଏକତିରିଶ ନମ୍ବର ଦେଖନ୍ତୁ ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କହିବା ଏଇଟା ଗୋଟେ ଆମର କ'ଣ ଇମ୍ପୋର୍ଟାଣ୍ଟଟା ମନେ ରଖନ୍ତୁ ଯଦି ସମାଜର କିଛି ବାକ୍ୟ ନଥିବ କିନ୍ତୁ ସେ ସମାଜ ହେଉଥିବ ତ ତାକୁ ଆମେ ନିତ୍ୟ ସମାସ ବୋଲି କହିବା ହେଲା ଆଉ ନାହିଁ ଏଯା ସବୁ ତ ଲାଗିଲେ ଆମର ନଞ୍ଚ ତତ୍ପୁରୁଷ ହେଇଯାଉଛି ହେଲା ବତିଶ ନମ୍ବର ଦେଖନ୍ତୁ ନିମ୍ନଲିଖିତ ପଦ ସମସ୍ତ ପଦ ଭିତରୁ କେଉଁଠି ଭିନ୍ନ ବୋଲି ପଚାରୁଛି ହେଲା ତ ଦେଖ ଉପବନ ପ୍ରତିମୂର୍ତ୍ତି ବି ପକ୍ଷ କୃଷ୍ଣ ସର୍ପ ଦେଖ ଉପବନରେ ଉପ ଲାଗିଛି ଉପଟା ଆମର ଅବୟ ହେଇଲା ପ୍ରତି ଅବହେଲା ବି ହେଇଲା ଅବୟ ଏଯା ଗୋଟେ ଆମର ନହେଲେ ତ ଉପପଦ ଟାଇପ୍ର ହେଇଗଲା କିନ୍ତୁ କୃଷ୍ଣ ସର୍ପ ଏଇଟା କ'ଣ କୃଷ୍ଣ ଆଉ ସର୍ପ ଦୁଇଟା ଯାକ ଅଲଗା ଅଲଗା ବୁଝାଉଛି ବିଶେଷ ଟାଇପ୍ର ଏଇଟା ତ ଆମର ଅପସନ୍ ନମ୍ବର ଡି ହିଁ ହେଇଛି ଆମର କରେକ୍ଟ ଆନ୍ସର ତା'ପରେ ଦେଖନ୍ତୁ ତେତିଶ ନମ୍ବର ନିମ୍ନଲିଖିତ ପଦରୁ କେଉଁଠି ଅଲଗା ଆ ଗଙ୍ଗା ଗୋଦାବରୀ ତ ଗଙ୍ଗା ଠାରୁ ଗୋଦାବରୀ ଆ ଗଙ୍ଗା ଗୋଦାବରୀ ତା'ପରେ ଫୁଲ ଫଳ ଫୁଲ ଓ ଫଳ ଫୁଲ ଫଳ ପରସ୍ୱର ତାପରେ ବି ଦ୍ୟାବା ପୃଥିବୀ ତ ଏଇଟା ଆମର କେଉଁଟା ଆର ଭିତରୁ ଅଲଗା ହେଇଯିବ ବୋଲି ପଚାରୁଛି ତ ଏଇଟା ଆମର ହେଇଯିବ ଗଙ୍ଗା ଠାରୁ ଗୋଦାବରୀ ଆ ଗଙ୍ଗା ଗୋଦାବରୀ ଏଇଟା ଆମର ଏ ତିନିଟା ଜାଗାରୁ ଅଲଗା ହେବ ତା'ପରେ ଚଉତିରିଶ ନମ୍ବର ନିମ୍ନ ପଦମାନଙ୍କ ଭିତରୁ କେଉଁଠି ଅଲଗା ବୋଲି ପଚାରୁଛି ବିଣା ପାଣି ଗଜାନନ ଦଶଗ୍ରୀବ ଉପକୂଳ ଠିକ୍ ଅଛି ଏଇଥିରୁ ଆପଣ କ'ଣ ଲାଗୁଛି କେଉଁଟା ଅଲଗା ହେଲାବେଳେ ଲାଗୁ ଦେଖ ବିଣା ପାଣି ବିଣା ଅଟେ ପାଣିରେ ଯାହାର ଗଜାନନ ଦଶଗ୍ରୀବ ଏଗୁଡ଼ାକ ସବୁ ଆମର କେଉଁଥିରେ ପଳାଉଛି ଯେ ବହୁ ବ୍ରିରେ ପଳାଉଛି ଠିକ୍ ଅଛି କିନ୍ତୁ ଉପକୂଳ ଆମର କ'ଣ ଉପମା ମାନେ ଅବୈଭବ ସମାଜରେ ପଳାଉଛି ଉପକୂଳଟା ଉପଲାଗିଛି ଠିକ୍ ଅଛି ଏଇଟା ଉପକୂଳ ହେଇଯିବ ତା'ପରେ ଦେଖ ପଇଁତିରିଶ ନମ୍ବର ଦେଇଛି କେଉଁଠି ଭିନ୍ନ କେଶାକେଶୀ ଟଣା ଟଣି ମରାମରେ କିନ୍ତୁ ଘୋଡ଼ା ମୁହାଡ଼ା ଅଲଗା ଲାଗୁନି ତ ଘୋଡ଼ାମୁହା ହେଇଯିବ କରେକ୍ଟ ଆନ୍ସର ଘନଶ୍ୟାମର ଉପଯୁକ୍ତ ବିଗ୍ରହ ବାକ୍ୟଟି କୁହ ବୋଲି ପଚାରୁଛି ଛତିଶ ନମ୍ବରଟା ଘନଶ୍ୟାମ କ'ଣ ହେଇଯିବ ଆମର ନା ଘନ ଓ ଶ୍ୟାମ ଯେ ଘନ ସେ ଶ୍ୟାମ ନାହିଁ ଘନ ପରି ଶ୍ୟାମ ଘନ ମାନେ କ'ଣ ମେଘ ମେଘ ପରି କଳା କିଏ ଅଛନ୍ତି ଆମର କୃଷ୍ଣ ଘନଶ୍ୟାମ କୁହା ହେଉଛି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର ସତ୍ରୀଶ ଦେଖନ୍ତୁ ଭଗାରୀ ହସା ଏହାର ଉପଯୁକ୍ତ ବିଗ୍ରହ ବାକ୍ୟଟି କିଏ ବୋଲି ପଚାରିଛି ସତରିଶ ନମ୍ବର କ'ଣ ହେବ କୁହନ୍ତୁ ହସୁଥିବା ଭଗାରୀ ଭଗାରୀ ଯେତେବେଳେ ହସେ ନୁହଁ ଭଗାରୀ ଦ୍ୱାରା ହସା ଭଗାରୀ ହସା ହେଇଯିବ ଠିକ୍ ଅଛି ଭଗାରୀ ଦ୍ୱାରା ଭଗାରୀ ମାନେ ଶତ୍ରୁ ଶତ୍ରୁ ଦ୍ଵାରା ଯଦି ହସୁ ହସାଯାଉଛି ତାହେଲେ ଭଗାରୀ ହସା ହେଇଯିବ ଅଠତିରିଶ ନମ୍ବର ଦେଖନ୍ତୁ ନିମ୍ନରୁ ଭିନ୍ନ ଧର୍ମୀ ଶବ୍ଦଟି ବାଛି ଲେଖ ବୋଲି କହିଛି ଦେଇଛି କ'ଣ ନଦୀ ଜଳ ମାତୃଭାଷା ସମାଜ ଆଉ କ'ଣ ପ୍ରଜାତନ୍ତ୍ର ତ ଭିତରୁ କ'ଣ ଆମର ଅଲଗା ହେଇଯିବ ମାତୃଭାଷା ନଦୀର ଜଳ ପ୍ରଜାତନ୍ତ୍ର ଦେଖ ସମାଜ ଗୁଡ଼ା ଆମର ଗୋଟେ ପୁରା ତିଆରି ହୋଇଛି କିନ୍ତୁ ମାତୃଭାଷାରେ ଭାଷା ମାତୃ ଅଲଗା ନଦୀରେ ନଦୀ ଜଳ ଅଲଗା ପ୍ରଜାରେ ପ୍ରଜାତନ୍ତ୍ର ଅଲଗା ସମାଜର ଗୋଟେ ତ ସମାଜ ହେଇଯିବ ୟାଠୁ ଅଲଗା ସମାଜ ହିଁ କରେକ୍ଟ ଆନ୍ସର ହେବ ଏଇଠି ପଚାରିଛି ଭିନ୍ନ ଧର୍ମ କିଏ ବୋଲି ପଚାରିଛି ଅଣଚାଳିଶ ନମ୍ବର କ'ଣ ଦେଇଛି ସତ୍ୟବାଦୀ ମଧୁପ ଯୁଧିଷ୍ଠିର କୂଳବୁଡ଼ା ତ ଏଇଠି ଆମର କୂଳବୁଡ଼ାଟା ହେଇଯିବ ଆମର କ'ଣ କରେକ୍ଟ ଆନ୍ସର ଠିକ୍ ଅଛି ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର ତାପରେ ଚାଳିଶ ନମ୍ବର ଦେଖନ୍ତୁ ଭିନ୍ନ ଧର୍ମିକଡ଼ା ବୋଲି ପଚାରିଛି ଚାଳିଶର ସଂକ୍ଷିପ୍ତ ସବାନ୍ଧବ ସାଦର ସଗୋତ୍ର ତ ଏଇଠି ଆମର ସଂକ୍ଷିପ୍ତଟା ହେଇଯିବ ସହି ଆନ୍ସର ଏଇଟା ଅଲଗା ହେବ ସଂକ୍ଷିପ୍ତଟା ସମସ୍ତଙ୍କଠୁ ଠିକ୍ ଅଛି ତା'ପରେ ଏକଚାଳିଶ ନମ୍ବର ଦେଖନ୍ତୁ ସମାନ ପତି ଯାହାର ସମାନ ପତି ଯାହାର ଏକ ପଦ କଲେ କ'ଣ ହେବ ବୋଲି ପଚାରୁଛି ସମାନ ପତି ଯାହାର କ'ଣ ହେଇଯିବ ସପତି ହେବ ନା ସହପତି ସହ ସପତି ତ କିଛି ନାହିଁ ସହପତି ମାନେ କ'ଣ ନା ଗୋଟେ ପତି ସହିତ ସହପତି ତ ଏକଚାଳିଶ ନମ୍ବର କ'ଣ ହେଇଯିବ ଆମର ସପତ୍ନୀ ହେଇଯିବ ଆମର କ'ଣ ସମାନ ପତି ଯାହାର ସପତ୍ନୀ ହେଲା ତାପରେ ବୟାଳିଶ ନମ୍ବର ଦେଖନ୍ତୁ उभय पदर अर्थर प्राधान्य भी समास हे उभय पदर अर्थर प्राधान्य रहो कोस ना न द्वन्द समास जोडाकि के विशेष पद से, से सब विशेष्य जारा धन जन गोप लक्ष्मी धनजन गोपलक्ष्मी हिँड्नु सबै जार र ठिक अहिले 43 देखंतु ପୂର୍ବ ଓ ପର ପଦର ବ୍ୟତୀତ ଅନ୍ୟ ଏକ ପଦର ଅର୍ଥ ପ୍ରାଧାନ୍ୟ ରହିଲେ ବି କି ସମାସ ହୁଅ ବୋଲି ପଚାରିଛି ପୂର୍ବର ତ ଥିବ ପରର ବି ଥିବ ଆଉ ଗୋଟେ ଅଲଗା ବି ଆସିଥିବ ତ ଏଇଠି ଆମର ବହୁବ୍ରୀହି ହେଇଯିବ ଅଲଗା ବୁଝାଉଛି ଠିକ୍ ଅଛି ଚଉରାଳିଶ ଦେଖନ୍ତୁ ଶକ୍ତିକୁ ଅତିକ୍ରମ ନ କରି କ'ଣ ହେଇଯିବ ଆମର ଯଥାଶକ୍ତି ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର ତାପରେ ଦେଖ ପଇଁଚାଳିଶ ନମ୍ବର ଅନାବିଳ ଅନାବିଳ ଗୁଡ଼ା କ'ଣ ହେଇଯିବ ନ ଆବିଳ ନ ମାନେ କ'ଣ ଆମର ନଞ୍ଚ ତତ୍ପୁରୁଷ ନ ନାହିଁ ଲାଗିଲେ କ'ଣ ହେଇଯିବ ନଞ୍ଚ ତତ୍ପୁରୁଷ ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର ତା'ପରେ ଛୟାଳିଶ ନମ୍ବର ଦେଖନ୍ତୁ ଘର ମୁହାଁ ଏହି ପଦ୍ଟିର ବ୍ୟାସବାକ୍ୟ କ'ଣ ହେବ ବୋଲି ପଚାରୁଛି ଘର ମୁହାଁ ଘରକୁ ମୁହାଁ ଘର ଆଡ଼େ ମୁହାଁ ଘର ପାଇଁ ମୁହାଁ ଘରର ମୁହାଁ ତ ଘରକୁ ଯିଏ ମୁହାଁ ହେଉଛି ତାକୁ ଘର ମୁହାଁ କୁହାବ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର ସତଚାଳିଶ ନମ୍ବର ଦେଖନ୍ତୁ ନିମ୍ନୋତ୍ତ୍ୱ ମଧ୍ୟରୁ କିଏ ନିତ୍ୟ ଅର୍ଥ ପ୍ରଧାନ ପ୍ରଧାନ ସମାସ ନିତ୍ୟ ଅର୍ଥ ତ ଆମର ନିତ୍ୟ ଅର୍ଥରେ ବି ଆମର ଥିଲା କ'ଣ ନା ନିତ୍ୟ ଅର୍ଥ ଆମର କାହା ବୁଝାଉଛି ବହୁବ୍ରୀ ସମାସ ନିତ୍ୟୁ ଆମର କ'ଣ ସମାଜ ପଦ ନଥିଲେ ବି ହେଉଥିବ ତାକୁ ନିତ୍ୟ ସମାସ କହୁଛି ବହୁବ୍ରୀ ବି ତ ସେମିତି ଅନ୍ୟ ପଦ ବୁଝାଉଛି ତାପରେ ଦେଖ ଅଠଚାଳିଶ ନମ୍ବର ସୁନା ମୁଦି ଏହାର ବିଗ୍ରହ ବାକ୍ୟ କ'ଣ ହେବ ବୋଲି ପଚାରିଛି ସୁନାମୋଦି କ'ଣ ହେଇଯିବ ଆମର ସୁନାରେ ତିଆରି ମୁଦି ହିଁ ହେବ ସୁନାମୋଦି ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର ଅଣଚାଶ ନମ୍ବର ଦେଖନ୍ତୁ ରାମ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା ରାମ ନିଜର ଶକ୍ତିକୁ ଅତିକ୍ରମ ନ କରି ମାନେ କ'ଣ ଯଥାଶକ୍ତି ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର ତାପରେ ଦେଖ ପୋକ ଶୁଙ୍ଘା ଏହା କି ପ୍ରକାର ସମାଜ ବୋଲି ପଚାରୁଛି ପୋକ ଶୁଙ୍ଘା ତ ପୋକ ଶୁଙ୍ଘା କ'ଣ ପୋକ ଦ୍ୱାରା ଶୃଙ୍ଘା ହେଇଥିବ ଦ୍ୱାରା ଲାଗିଲା ଦ୍ୱାରା ଲାଗିଲା ହେଲେ ଆମର କ'ଣ ହେଇଯିବ ଏଗୁଡ଼ାକ ନା ପୋକ ଶୁଙ୍ଘା ଆମର ହେଇଯିବ ନିତ୍ୟ ତ ନିତ୍ୟ ସମାଜ ଅ ହେଲା ପୋକ ଦ୍ୱାରା ଶୁଙ୍ଘା ପୋକ ଶୁଙ୍ଘା ତାର ନାଁ ବି ଅଲଗା ବି ହେଇପାରିବ ନିତ୍ୟ ତତ୍ପୁରୁଷ ସମାଜରେ ଆମେ କ'ଣ ପଢ଼ିଥିଲି ନା ଯାହାର କୌଣସି ସମାଜ ପଦ ନଥାଏ କି ବି ହେଉଥିବ ଠିକ୍ ଅଛି ତ ପୋକ ଶୁଙ୍ଘା ସେ ଟାଇପ୍ର ହେଇଯିବ ମନେ ରଖିଦିଅନ୍ତୁ ଏଇଟା ନିତ୍ୟ ସମାଜରେ ଯିବ ତ ଦେଖନ୍ତୁ ଫ୍ରେଣ୍ଡ ଆଜି ଆମେ ପଚାଶଟି କୋଶ୍ଚିନ୍ ଡିସକସନ୍ କରିଛୁ ନେକ୍ସଟ କ୍ଲାସ୍ରେ ବାକି ଯାହା ବି କୋଶ୍ଚିନ୍ ଅଛି ସେତିକି ସେଗୁଡ଼ାକ ଡିସକସନ୍ କରାଇଦେବୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆଗକୁ ସେୟାର୍ କରନ୍ତୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଥ୍ୟାଙ୍କ ୟୁ ସୋ ମଚ୍